नमस्कार मो स्मृति आपण मानक स्वागत जनाउछि कलिंगा टीवी रो रिपोर्टर दीदी रो कार्यक्रम को कलिंगा टीवी गोटे दिन पई मते रिपोर्टर दीदी भाबे ग्रहण करथिबारु कलिंगा टीवी को मो अशेष अशेष धन्यवाद जनाउछि आमे आसेके पहुंचि जाइछु कटक जिला निश्चयनकर ब्लॉक अफरेसर रो दिखितपडा ग्राम रो कर्मवीर गौरीशंकर रायंकर जन्मपीठ रे ये होछि तांकर जन्मपीठ एठे आसे पहुंचिला परे आमे तांकर दायद एवं तांको घरर जो माने कर्म कर्ता अछंती जे तांको घर दायित्व नउछंती एवं तांको ग्रामवासी ठारु तांको विषय रे पचारि बुझिनबा ओके हम जण मो ए ठाकुर काम करे बासन कुसन मजा मरी करे आ से आसीले मु घर फर सत सतर करे आपण केत वर्ष लेनी ठी काम कर मो रहिलेनी तथापि 10 12 सम तांगर जे छातटा फाटी जायथले ତାକୁ ବଦଳ ଦେଇକି ଇଏ କରିଛନ୍ତି ସେ ଜଣେ ଆମ ଗାଁର ବିଶେଷ କରି ଆମେ ତାଙ୍କ ପାଇଁ ଗର୍ବିତ ଯେ ସେ ଜଣେ ସୁଯୋଗ୍ୟ ସନ୍ତାନ ସେ ଯେତେବେଳେ ଜନ୍ମ ହୋଇଥିଲେ ସେତେବେଳେ ପ୍ରତି ଘରେ ମୁଁ ଯାହା ପଢ଼ିଛି ତାଙ୍କର ପ୍ରତି ଘରେ ଦୀପ ଜଳିଥିଲା ଏବଂ ଶଙ୍ଖ ବାଜିଥିଲା ଆଉ ସେ ଚାଲି ଚାଲି କଲିକତା ଯାଇଥିଲେ ପାଠ ପଢ଼ିବା ପାଇଁ ଓଡ଼ିଶା ଯେତେବେଳେ ସମ୍ବାଦପତ୍ର ନଥିଲା ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ସେ ଆରମ୍ଭ କରିଥିଲେ ମୁଦ୍ରା ଆଣିକରି କେଉଁଠୁ ନା କଲିକତାରୁ କର୍ମଶାଳଙ୍କ କର୍ମବୀର ଗୌରୀଶଙ୍କର ରାୟଙ୍କ ବିଷୟରେ ମୁଁ ଟିକିଏ ଇଏ ତ ମୋତେ ବୟସ କମ୍ ବୟସ ତ ମୋର ତ ବାପା ଅଜା କହିବେ ତାଙ୍କ ବିଷୟରେ କିନ୍ତୁ ମୁଁ କିଛି କହିପାରିବିନି କିନ୍ତୁ ଗୋଟେ ଯେତିକି ମୁଁ ଜାଣିଛି ମୋ 50-60 ବର୍ଷ ଭିତରେ ମୁଁ ସେତିକି କହୁଛି ଗୋଟେ ହେଉଛି ଆମର ଗୋଟେ ଏଠି ଆମ ଦୀକ୍ଷିତପଡ଼ା ସଂଗ୍ରହାଳୟ ହେଉ ଆଉ ଗୋଟେ ଗୌରୀଶଙ୍କର ଷ୍ଟାଚ୍ୟୁ ହେଉ ଏଠି ଆମ ଗାଁ ଆରମ୍ଭରୁ ଆଚ୍ଛା ଆଉ ଗୋଟିଏ ଇଏ ଜିନିଷ ସଂଗ୍ରହାଳୟଟେ ହେଲେ ଆମ କିନ୍ତୁ ପିଲାମାନେ ସବୁ ଉପକୃତ ହେବେ ପିଲାମାନେ ଜାଣିବେ ଯେ କି ଜିନିଷଟା ଏଇଆ ହେଇଛି ଯେ ଆମର ଅଜା ଆମର ଗାଁର ଲୋକ ଆମ ଏଇ ଲୋକ ଏଇଆ କରିଛି ଆମେ ସେତିକିଟା ଚାହୁଁଛୁ ସେତିକିଟା ହେଲେ ଟିକେ ଭଲ ତାଙ୍କୁ ତ ଆମେ ଶତାବ୍ଦୀ ପୁରୁଷ ବୋଲି ବି କହୁଛେ ସେ ଅସୁରସୁରର ଏଇ ଆମ ଏଇ ପାଖରେ ଦେବୀ ମେଲା ବୋଲି ବର୍ତ୍ତମାନ ଯାହା କହୁଛେ ସେଠି ତାଙ୍କର ଦୁଇ ମହଲା ବିଲ୍ଡିଂ ଅଛି ଯେଉଁଟା ତାଙ୍କର ଅନ୍ତୁଡ଼ି ଶାଳ ଯେଉଁଠି ସେ ଜନ୍ମ ହୋଇଥିଲେ ସଦାଶିବ ରାୟଙ୍କ ପାଖରୁ ଆଉ ସିଏ ନିଜେ ବଙ୍ଗୀୟ ହେଲେ ବି ଓଡ଼ିଆମାନଙ୍କ ପ୍ରତି ପ୍ରୀତି ତାଙ୍କର ବହୁତ ଥିଲା ଏବଂ ଏଇଟା ହେଉଛି ବୋଧେ ବାଳିକା ବିଦ୍ୟାଳୟ ଯେହେତୁ ଝିଅମାନଙ୍କ ଶିକ୍ଷାକୁ ସେତେବେଳେ ବହୁତ ନେଗ୍ଲେକ୍ଟ କରାହେଉଥିଲା ଝିଅମାନଙ୍କୁ ପର୍ଦ୍ଦା ଭିତରେ ରଖାଯାଉଥିଲା ବାହାରକୁ ମେଲ୍ ଟିଚର୍ ଝିଅମାନଙ୍କୁ ପାଠ ପଢ଼ାଉନଥିଲେ ଛାଡ଼ୁନଥିଲେ ବାପା ମା' ସେହି ସମୟରେ ସିଏ ଅନୁଭବ କରିଥିଲେ ଯେ ନାଇଁ ନାଇଁ ଝିଅମାନଙ୍କୁ ଶିକ୍ଷା ଦେବା ଉଚିତ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ଉଭୟ ବୋଥ୍ ଆର୍ ଦି ଟୁ ସାଇଡ୍ ଅଫ୍ ଦି ସେମ୍ କଏନ୍ ସେତେବେଳେ ତୃତୀୟ ଯେତେବେଳେ ଗୌରୀଶଙ୍କର ରାୟ କରିଥିଲେ ସ୍କୁଲଟାକୁ ମାତ୍ର ତୃତୀୟ ଯାଇଥିଲା ଏଲ୍ ପି ଥିଲା ତାପରେ ୟୁ ପି ହେଇଛି ଏବେ ଆମର କ୍ଲାସ୍ 8 ଯାଏ ଅଛି ସ୍କୁଲରେ ଆଉ କ୍ଲାସ୍ 1 ଟୁ କ୍ଲାସ୍ 8 ଅଙ୍ଗନବାଡ଼ି ବି ଏଇ କ୍ୟାମ୍ପସ୍ ଭିତରେ ଚାଲୁଛି ଗୋଟେ ପିଲା ପରେ 3 ବର୍ଷରେ ଏ କ୍ୟାମ୍ପସ୍ରେ ପଶିବ 13-14 ବର୍ଷ ହେଲେ ସେ ବାହାରିକରି ଯିବ 9th 10th କେ ପାଇଁ କେବଳ ସେ ହାଇସ୍କୁଲକୁ ଯାଉଛି ନହେଲେ 8ମ ଶ୍ରେଣୀ ଯାଏ ସେ ଏଠି ପାଠ ପଢ଼ିବ